ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବ ସେ ଭଲସେ ବୁଝିବ, ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ଗୋଟିଏ ମୁହୂର୍ତ୍ତ ପୁରା ଦିନକୁ ବଦଳାଇ ଦେଇଥାଏ, ଗୋଟିଏ ଦିନ ପୁରା ଜୀବନକୁ ବଦଳାଇ ଦେଇଥାଏ, ଆଉ ଏହା ବି ସତ ଯେ ଗୋଟିଏ ଜୀବନ ପୁରା ବିଶ୍ୱକୁ ବଦଳାଇ ଦେଇଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତକ ସହି ଆଗକୁ ବଢ଼ିବାକୁ ପଡ଼ିବ, ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ପ୍ରକୃତରେ ଶତ୍ରୁ ସେ ନୁହେଁ ଯେ ତୁମ ସହିତ ଖୋଲାଖୋଲି ଲଢୁଛି, ଅସଲ ଶତ୍ରୁ ସିଏ ଯେ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି।